ନମସ୍କାର ଦର୍ଶକ ବନ୍ଧୁ। ଅଲିଉଡ଼ ଇଣ୍ଡଷ୍ଟ୍ରିର ସେହି କାଳଜୟୀ ନାୟକ, ଯାହାଙ୍କ ଗୋଟିଏ ନଜର, ଗୋଟିଏ ଷ୍ଟାଇଲ୍ ଆଉ ସ୍ୱାଗୀ ଅଭିନୟରେ ଦିନେ ପୁରା ଓଡ଼ିଶା ଝୁମୁଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଅଲିଉଡ଼ର ଲିଜେଣ୍ଡାରୀ ଅଭିନେତା ସ୍ୱାମୀ ନିତ୍ୟାନନ୍ଦ ଗିରିଙ୍କ କଥା, ଅର୍ଥାତ୍ ଆମ ସମସ୍ତଙ୍କର ପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡାଙ୍କ କଥା। ଦର୍ଶକ ବନ୍ଧୁ, ଗ୍ଲାମର ଦୁନିଆକୁ ପଛରେ ଛାଡ଼ି ଆଧ୍ୟାତ୍ମିକତାର ମାର୍ଗ ବାଛି ନେଇଥିବା ଏହି ମହାନ ଅଭିନେତାଙ୍କୁ ସାକ୍ଷାତ କରିବାକୁ ପହଞ୍ଚିଥିଲେ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସହ ଜାଗୃତି ଶୁକ୍ଳା। ଆସନ୍ତୁ ଜାଣିବା ଏହି ବିଶେଷ ଭେଟଘାଟ ପଛର ସମ୍ପୂର୍ଣ୍ଣ କାହାଣୀ। 70 ଓ 80 ଦଶକରେ ଓଡ଼ିଆ ସିନେମା ଜଗତରେ ରାଜ କରୁଥିଲେ ଶ୍ରୀରାମ ପଣ୍ଡା। ନିଜ ଦମଦାର ଆକ୍ଟିଂ, ରୋମାଣ୍ଟିକ୍ ଲୁକ୍ ଆଉ କ୍ରେଜ୍ ପାଇଁ ସେ ଥିଲେ ଘରେ ଘରେ ପରିଚିତ। କିନ୍ତୁ ସଫଳତାର ଶୀର୍ଷରେ ଥିବା ସମୟରେ 1992 ମସିହାରେ ସେ ଚଳଚ୍ଚିତ୍ର ଜଗତକୁ ଅଲବିଦା କହି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ସେବେଠାରୁ ହିଁ ସେ ବିହାର ମୁଙ୍ଗେରସ୍ଥିତ ବିହାର ସ୍କୁଲ ଅଫ୍ ଯୋଗରେ ସ୍ୱାମୀ ନିତ୍ୟାନନ୍ଦ ଗିରି ଭାବେ ନିଜ ଜୀବନ ବିତାଉଛନ୍ତି। ଓଡ଼ିଶା ଚଳଚ୍ଚିତ୍ର ଜଗତର କଳାକାରମାନଙ୍କ ପାଇଁ ଶ୍ରୀରାମ ପଣ୍ଡା ସଦାବେଳେ ଜଣେ ପ୍ରେରଣାର ଉତ୍ସ। ନିକଟରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳା ଶ୍ରୀରାମ ପଣ୍ଡାଙ୍କୁ ସାକ୍ଷାତ କରିବା ପାଇଁ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ସେମାନେ ଶ୍ରୀରାମ ପଣ୍ଡାଙ୍କୁ ଶ୍ରଦ୍ଧାର ସହ ସାକ୍ଷାତ କରିବା ସହ ତାଙ୍କର ଆଶୀର୍ବାଦ ନେଇଥିଲେ। ଓଡ଼ିଆ ସିନେମାର ଏହି ମହାନ ନାୟକଙ୍କ ସହ ବିତାଇଥିବା ମୁହୂର୍ତ୍ତ ସେମାନଙ୍କ ପାଇଁ ଅତ୍ୟନ୍ତ ଭାବପୂର୍ଣ୍ଣ ଓ ସ୍ମରଣୀୟ ଥିଲା। ସିନେମା ଜଗତରୁ ଦୂରରେ ଥିଲେ ବି ଆଜି ବି ଓଡ଼ିଶାବାସୀ ଓ ଅଲିଉଡ଼ କଳାକାରଙ୍କ ହୃଦୟରେ ଶ୍ରୀରାମ ପଣ୍ଡାଙ୍କ ପାଇଁ ସେହି ଅପାର ଭଲପାଇବା ଓ ସମ୍ମାନ ପୂର୍ବପରି ରହିଛି। ସତରେ ଅଲିଉଡ଼ର ଏହି ମହାନ ଲେଜେଣ୍ଡଙ୍କୁ ଏଭଳି ସୁସ୍ଥ ଓ ଶାନ୍ତ ରୂପ ଦେଖିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବର ବିଷୟ। ଶ୍ରୀରାମ ପଣ୍ଡାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଏଭଳି ଆହୁରି ନୂଆ ନୂଆ ଫିଲ୍ମ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।